ଆଜିର ଭିଡ଼ିଓରେ ଆମେ ଜାଣିବା ଚାଣକ୍ୟ ନୀତିଙ୍କର ଗୋଟେ ଶ୍ଲୋକରେ ଆପଦର୍ଥେ ଧନମ୍ ରକ୍ଷେତ୍ ଦାରାନ୍ ରକ୍ଷେଦ୍ଧନରପି ଆତ୍ମାନମ୍ ସତତମ୍ ରକ୍ଷେତ୍ ଦାରୈରପି ଧନୈରପି। ବିପଦ ସମୟ ପାଇଁ ଧନ ସଞ୍ଚୟ କରିବା ଉଚିତ। ଧନ ଖର୍ଚ୍ଚ କରି ମଧ୍ୟ ନିଜ ପତ୍ନୀ ବା ପରିବାରର ସୁରକ୍ଷା କରିବା ଉଚିତ। କିନ୍ତୁ ଯେତେବେଳେ ନିଜର ଅସ୍ତିତ୍ୱ ବା ଆତ୍ମସମ୍ମାନର ପ୍ରଶ୍ନ ଆସେ ସେତେବେଳେ ଧନ ଏବଂ ପତ୍ନୀ ଉଭୟଙ୍କୁ ତ୍ୟାଗ କରି ମଧ୍ୟ ନିଜର ସୁରକ୍ଷା କରିବା ଅତ୍ୟନ୍ତ ଜରୁରୀ। ଚାଣକ୍ୟ ଏହି ଶ୍ଲୋକରେ ମାନବ ଜୀବନର ତିନୋଟି ସ୍ତରୀୟ ସୁରକ୍ଷା ନୀତି ବିଷୟରେ କହିଛନ୍ତି। ଧନର ଗୁରୁତ୍ୱ। ମଣିଷ ସବୁବେଳେ ଭଲ ସମୟରେ ରହେ ନାହିଁ। ଅଜଣା ବିପଦ ଯେପରିକି ରୋଗ, ଦୁର୍ଭିକ୍ଷ ବା ଶତ୍ରୁ ଆକ୍ରମଣ ସମୟରେ ଧନ ହିଁ ସବୁଠାରୁ ବଡ଼ ସାହାଯ୍ୟକାରୀ ହୋଇଥାଏ। ତେଣୁ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଏକ ବୁଦ୍ଧିମାନର କାମ। ପରିବାରର ସୁରକ୍ଷା। ଧନ କେବଳ ଏକ ସାଧନ ମାତ୍ର। ଯଦି ପରିବାର ବା ପତ୍ନୀଙ୍କ ଉପରେ ବିପଦ ଆସେ ତେବେ ଜମା କରିଥିବା ସବୁ ଧନ ଖର୍ଚ୍ଚ କରି ସେମାନଙ୍କୁ ରକ୍ଷା କରିବା ହିଁ ଧର୍ମ। ନିଜର ସୁରକ୍ଷା ଆତ୍ମରକ୍ଷା। ଏଠାରେ ନିଜକୁ ରକ୍ଷା କରିବାର ଅର୍ଥ ସ୍ୱାର୍ଥପରତା ନୁହେଁ। ଚାଣକ୍ୟଙ୍କ ମତରେ ଯଦି ଜଣେ ବ୍ୟକ୍ତି ନିଜେ ଜୀବିତ ରହେ ବା ସୁରକ୍ଷିତ ରହେ ତେବେ ସେ ପୁଣି ଥରେ ଧନ ଅର୍ଜନ କରିପାରିବ ଏବଂ ନିଜ ପରିବାରର ଦାୟିତ୍ୱ ନେଇପାରିବ। ଯଦି ନିଜେ ନଷ୍ଟ ହୋଇଯାଏ ତେବେ ସବୁ କିଛି ବ୍ୟର୍ଥ। ଆମେ କ'ଣ ବୁଝିଲେ ନା ଏହି ଶ୍ଲୋକ ଆମକୁ ସଞ୍ଚୟ, କର୍ତ୍ତବ୍ୟ ଏବଂ ଆତ୍ମରକ୍ଷା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ଶିଖାଏ। ଧନଠାରୁ ପରିବାର ବଡ଼ ଏବଂ ପରିବାର ଅପେକ୍ଷା ନିଜର ଅସ୍ତିତ୍ୱ ଓ ଧର୍ମର ରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ।